Happy birthday to you. Happy birthday to you. भाई तो काट दे से काट दे सालिन Happy birthday to you. उड़ी जो हाथ कर लो क्या नहीं अच्छा भैया तौल काढनु तौल काढ अरे तौल एमते दिन कि देखा ମୋ ଜନ୍ମଦିନ ହଉଛି ତ କାହାକୁ ସବୁ ଦର୍ଶକ ବନ୍ଧୁ ଆରେ ଇଏ ସବୁ ଦର୍ଶକ ବନ୍ଧୁ ମାନଙ୍କୁ ଦେଖନ୍ତୁ मो देखाउ जो ଟିକେ ଖାରେ ତା ଗାଲେ ଟିକେ ପଡି ମୋମୁ ଦେଖା ଯାଉନି ଏ ସବୁ ଦର୍ଶକ ବନ୍ଧୁ ଇଏ ଆମ ନଣ୍ଡୁ ଇଏ ଚୁନା ଦାନ୍ତୁରୀ ଇଏ ବାସିମା ଏ ଆମ ଗୁଡୁ ଖାତିଲି ପିଲା ଛାଡିକି ରଖେ କୁଆଉ ଟୁକୁ ଦେ ଟୁକୁ ଦେ ଆକୁ ଦେ ସବୁ ଦେ ମାନେ ତାର ଏଡିକିଟା ହାତ ତାକୁ ଦେଇଛୁ ଟିକେ ତୁ ଖା ହଁ ନା ଠିକ ଲୋକ ନେଇକି ଦେଇଛି ତୁ ଖା ଯଦି ଖାଇପାରିବ ନା ନିଅ ତମକୁ ଦେଇଛି ଠିକ ଟିକେ ଖାଇଲି ଏପଟେ ସମସ୍ତଙ୍କୁ ଖା ସେ ଗୋଟାକ ସମତି ବାଣ୍ଟି ଦେବ ନା ବନ୍ଧୁଗଣ ଆଙ୍କ ଦି ଜଣଙ୍କର କଳି ଝଗଡା ଟିକେ ଦେଖନ୍ତୁ ପେଲାପେଲି ହବାରେ ବ୍ୟସ୍ତ ଅଛନ୍ତି କିନ୍ତୁ ଫାଇନାଲି କେକ୍ ଟାକୁ ଧରି ପାରିଲେ।